ଝାମଲା ଜାତି ନଥିଲା, ନିଶା ଦ୍ରବ୍ୟ ନଥିଲା। ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆଣ୍ଡ ହାପି ନ୍ୟୁ ଇୟର। ଏ ବର୍ଷର ପ୍ରଥମ ଦିନରୁ ମୁଁ ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା ଦଉଛି। ଆପଣଙ୍କ ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଚାହୁଁଛି ଆପଣମାନଙ୍କର ସମୃଦ୍ଧି ହଉ, ଏ ବର୍ଷଟି ଆପଣଙ୍କର ଭଲରେ ଭଲରେ କଟୁ। ତ ହ୍ୟାଲୋ, ୱେଲକମ୍ ମୋ ଭ୍ଲଗର ତୃତୀୟ ଦିନ। ଏମିତି କିଛି ଦିନ ହବ ଯୋଉଥିରେ ମୋ ଭ୍ଲଗ ମୁଁ କରିପାରୁନଥିଲି କାହିଁକି ନା କାମ ଗ୍ୟାପ୍ ଯୋଗୁଁ। ତ ଏବେଠୁ ପୁଣି ଆମେ ତୃତୀୟ ଭାଗ ଆଜିଠୁ ଷ୍ଟାର୍ଟ କରିବା। ତ ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ସ, ନୂଆ ନୂଆ ଜାଗା ଆମେ ଏକ୍ସପ୍ଲୋର କରିବା, ଯୋଉଟାକି ମୋର ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି APR ଏକ୍ସପ୍ଲୋର। ତ ଆପଣମାନେ ଯେହେତୁ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯିବା ଏବେ ଆମେ ଆମ କିଚେନକୁ ଆଉ ଦେଖିବା କିଚେନ ସବୁ କିଏ କ'ଣ କରୁଛନ୍ତି। गुड मॉर्निंग, हैप्पी न्यू ईयर, हैप्पी न्यू ईयर। गुड मॉर्निंग सेफ, हैप्पी न्यू ईयर। ଗୁଡ୍ ମର୍ଣ୍ଣିଂ ସାର୍, ହାପି ନ୍ୟୁ ଇୟର। नेम हैप्पी न्यू ईयर। ତା ଭିତରେ ଆମ ଭେଜିଟେବୁଲ ପଳେଇ ଆସିଲାଣି। ଚାଲ ଆମେ ଦେଖିବା ଆମ ଭେଜିଟେବୁଲ ଏବେ କ'ଣ କ'ଣ ଆସିଛି। ହଉ ସାର୍, ଆଜି ଭେଜିଟେବୁଲ କ'ଣ କ'ଣ ଆସିଛି? ମାନେ ଗୋଟେ ଫୁଲ ହଁ, ଆଉ ଧନିଆ ହୁଁ, ଆଉ ଆଳୁ ଆସିଛି। ମୁଁ ଜାଣିନି, ଆଉ ଆଳୁ ପିଆଜ। ଠିକ ଅଛି। ମୁଁ ସାର୍ ହାପି ନ୍ୟୁ ଇୟର। ହାପି ଆଉ ଏବେ ତ 2026 ହେଇଗଲା। ତ ଆପଣ ମୋଠୁ କୋଉଠି ନା କୋଉଠି ବହୁତ ବଡ ଗୁରୁଜନ। ତ ଏବେକା ହାପି ନ୍ୟୁ ଇୟର ଆଉ ଆପଣ ଛୋଟବେଳେ ଥିବା ହାପି ନ୍ୟୁ ଇୟର ଭିତରେ ଫରକ କ'ଣ? ଫରକ ଏତିକି, ଆମେ ସେତେବେଳେ ମାନେ ଛୋଟ ଥିଲୁ, ହଁ। ସାଙ୍ଗସାଥି ହେଇକି ହୁଁ। ବାହାରକୁ ବୁଲିବାକୁ ଯାଉ, ଭୋଜି କରୁ, ବୁଲାବୁଲି କରିକି ଆସୁ ଆଉ। କିନ୍ତୁ ଏବେ ଏମିତି ଜିନିଷ, ଏବେ ସାଙ୍ଗସାଥିରେ କିଛି ସାଙ୍ଗସାଥି କିଛି ନାହିଁ, ନା ସବୁ ମତଲବ। କାରଣ ଆଗେ ଆଗେ ଯୋଉ ଜିନିଷଟା ଥିଲା କ'ଣ, ସେତେବେଳେ ମାନେ ସେତେବେଳେ ଆଗେ ଯୋଉ ଜିନିଷଟା ଥିଲା ମାନେ ବହୁତ simple ଏବେର ଥିଲା। ଫରକ ମୋବାଇଲ ଏଠି ନାହିଁ, ନିଶା ଦ୍ରବ୍ୟ ନାହିଁ, କିନ୍ତୁ ବହୁତ ଭଲ କିଏ କାହାକୁ ଦେଖା କରିବାକୁ ଯାଉଥିଲା, ତାହେଲେ ପାଖକୁ ଯିବାକୁ ପଡୁଥିଲା। ଆମେ ସାଙ୍ଗସାଥି ହେଇକି ବାହାରକୁ ଯାଉଥିଲୁ ଏବଂ ଭୋଜିଭାତ କରୁଥିଲୁ। ଝାମଲା ଜାତି ଆଜିର ନଥିଲା, ବ୍ରେକଫାଷ୍ଟରେ ଅଛି ଆମର ନିଶା ଦ୍ରବ୍ୟ ନଥିଲା, ବାନାନା ଅଛି, ଏଇସବୁ ଆଳୁ ଜିନିଷ ସବଜି ଅଛି, ଆଗରେ ଯୋଉ ନ୍ୟୁ ଇୟର ଥିଲା, ମୋବାଇଲ ପୁରୀ ଅଛି। ନଥିଲା, ପୁରୀ ଆଉ ତଳେ ନାହିଁ କି? କିନ୍ତୁ ସେ ଦିନର ମଜା ଏ ଦିନର ମଜା ଭିତରେ ବହୁତ ବଡ। କିନ୍ତୁ ଏବେକାର ହାପି ନ୍ୟୁ ଇୟର ଯୋଉଟା କି ସେଟା ହାପି ନ୍ୟୁ ଇୟର ବନାଯାଏ ନା, ଏବେ ସେମିତି କରୁଥିଲେ। ଆଚ୍ଛା, ଆଉ ଏବେ ଆମେ ସେତେବେଳେ ହାପି ନ୍ୟୁ ଇୟର ଟା ହିଁ ସେଲିବ୍ରେସନ ଆକ୍ଚୁଆଲି କରୁଛେ। ହାପି ନ୍ୟୁ ଆଉ ଇୟର। ତା ଭିତରେ ଏଇଟା ହଉଛି ବହୁତ ଫରକ। ଯାହା ହଉ ମଉସା ଆପଣଙ୍କ ଏଇ କଥା ଶୁଣି ଯୋଉଟା କି ମଉସା ଯୋଉ ପ୍ରକାର କହିଲେ, ସାୟଦ ସେ ଜିନିଷ ଏବେ ଆଉ ଫେରି ପାରିବନି, କାହିଁକି ନା ଜେନେରେସନ ୱାଇଜ ମଣିଷ ଚେଞ୍ଜ ହଉଛି। ତ କୋଉଠି ନା କୋଉଠି ମଉସା ଠିକ ଅଛନ୍ତି, ତ ଯୁଗ ନେଇକି ଆମକୁ ଚାଲିବାକୁ ପଡିବ। କିନ୍ତୁ ମଉସାଙ୍କ ଲାଇଫରେ ମଉସା ଯୋଉଟା କହିଲେ ସେଟା ପୁରା ହିଁ ପରଫେକ୍ଟ। ତ ଆମେ ମଉସା କିଛି କଥା କହିଲେ ଯୋଉଟା ମତେ ଲାଗିଲା, ପରେ ଯୋଉଟା ମୁଁ ରେକର୍ଡ କରିପାରିଲିନି, ଯୋଉଟା କାହିଁକିନା ବହୁତ ଯୋଉଟା ଦୁଃଖ କଥାଟା ମଉସା କହିଲେ, ତ ଆକ୍ଚୁଆଲି ସେଟା ଠିକ ହିଁ କହିଲେ। ଏବେକା ସେ ଜେନେରେସନରେ ସେଇଟା ଆମେ ଆକ୍ଚୁଆଲି ତାଙ୍କ କଥା ମାନିକି ସେଇଟା ଚଳିବା ନିହାତି ଦରକାର, ନିଶ୍ଚୟ।